ସ୍ନେହର ପିଲାମାନେ, ଆଜିର ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତାରାସୂର୍ଯ୍ୟ କବିତାଟି ଆଲୋଚନା କରିବା। ଆଶା ରଖିବି ସମସ୍ତେ ମନ ଦେଇ ଭିଡ଼ିଓଟିକୁ ଦେଖିବ, ଶୁଣିବ। ଏ ତାରାସୂର୍ଯ୍ୟ କବିତାଟି ତୁମମାନଙ୍କ ପାଇଁ ଟିକିଏ କଷ୍ଟକର ଅଛି। ମୁଁ ଚେଷ୍ଟା କରିବି ତୁମମାନଙ୍କୁ ଅତି ସହଜରେ, ଅତି ସରଳରେ ବୁଝାଇଦେବା ପାଇଁ। ତେବେ ଆଉ ଡେରି ନକରି ଆସ, ଆରମ୍ଭ କରିବା ଆଜିର କ୍ଲାସ୍। କବିତାଟି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆସ ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ଅଳ୍ପ କିଛି ଜାଣିନେବା। ଗଙ୍ଗାଧର ମେହେର, ଯାହାଙ୍କୁ ଆମେ ସମସ୍ତେ ସ୍ୱଭାବ କବି ରୂପରେ ଜାଣିଛୁ, ଜନ୍ମ ତାଙ୍କର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ। କବି ଗଙ୍ଗାଧର ମେହେର ଥିଲେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି। ତାଙ୍କ ରଚନାରେ ପ୍ରକୃତି ହୋଇ ଉଠୁଥିଲା ଜୀବନ୍ତ, ତେଣୁ ତାଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଏ। ତାଙ୍କ ରଚନାମାନଙ୍କ ମଧ୍ୟରେ ରହିଛି ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଇତ୍ୟାଦି କାବ୍ୟ, ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ। ସେ ଥିଲେ ଏକାନ୍ତ ଭାବରେ ମାତୃଭୂମି ଆଉ ମାତୃଭାଷାକୁ ଭଲ ପାଉଥିବା ମଣିଷଟିଏ। ଦାରିଦ୍ର୍ୟର କଷାଘାତରେ ସେ ଯଦିଓ ଅଧିକ ଶିକ୍ଷା ଲାଭ କରିପାରିନଥିଲେ, ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଥିଲେ, କିନ୍ତୁ ସେ ଯେଉଁ ଉଚ୍ଚମାନର ରଚନାଗୁଡ଼ିକ ରଚନା କରିଯାଇଛନ୍ତି, ତାହା କାଳକାଳକୁ ଚିର ଅମ୍ଳାନ ହୋଇ ରହିଥିବ ଆମ ଓଡ଼ିଆ ସାରସ୍ୱତ ଜଗତରେ। ଆଲୋଚ୍ୟ କବିତା ତାରାସୂର୍ଯ୍ୟ କବିଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ ହୋଇଛି। ଏହି ତାରାସୂର୍ଯ୍ୟ କବିତାରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ଅର୍ଥାତ୍ କବିତାର ପୃଷ୍ଠଭୂମି ହେଉଛି, ପିଲାମାନେ ସେତେବେଳେ ବିଦେଶୀମାନେ ଅର୍ଥାତ୍ ଇଂରେଜମାନେ ଆମକୁ ଶାସନ କରୁଥିଲେ, କିନ୍ତୁ ସେମାନେ ଆମର ସୁଖ ଦୁଃଖ ହାନି ଲାଭ ଆମର ଉନ୍ନତି ବିଧାନ ପାଇଁ କୌଣସି ବି ପଦକ୍ଷେପ ଗ୍ରହଣ କରୁନଥିଲେ। ଅନ୍ୟପକ୍ଷରେ ନିଜକୁ ବେଶ୍ ଶ୍ରେଷ୍ଠ, ବେଶ୍ ବଡ଼ ବୋଲି ଦେଖେଇ ହେଉଥିଲେ। ତେଣୁ କବି ପରୋକ୍ଷ ଭାବରେ ସେ ଇଂରେଜମାନଙ୍କୁ କଟାକ୍ଷ କରିଛନ୍ତି, ତାଙ୍କୁ ତାଙ୍କର କ୍ଷୁଦ୍ରତ୍ୱ ବିଷୟରେ ଜଣାଇ ଦେଇଛନ୍ତି। ତ ପିଲାମାନେ, ଏହା ହେଉଛି ଏକ ପ୍ରତୀକାତ୍ମକ କବିତା। ଏଠି ତାରା ଏବଂ ସୂର୍ଯ୍ୟକୁ ଲକ୍ଷ୍ୟ କରିକି ଯଦିଓ କବି କହିଛନ୍ତି, କିନ୍ତୁ ପ୍ରକୃତରେ ସେହି ତାରା ହେଉଛନ୍ତି ବିଦେଶୀ ଶାସକମାନେ, ବିଦେଶର ଜ୍ଞାନୀଗୁଣୀ ବ୍ୟକ୍ତିମାନେ, ଏବଂ ସୂର୍ଯ୍ୟ ହେଉଛନ୍ତି ଆମ ଦେଶର ଜ୍ଞାନୀ ଗୁଣୀ ପ୍ରତିଭାବାନ ବ୍ୟକ୍ତିବିଶେଷ। ଆଶା କରୁଛି ବୁଝିପାରିଛ। ଏବେ ଆସ କବିତା ଆଲୋଚନା କରିବା। କବିତାର ପ୍ରଥମ ପଦ, ହେ ତାର କା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। କବି ସେଇ ବିଦେଶୀମାନଙ୍କୁ ଲକ୍ଷ୍ୟ କରି କଟାକ୍ଷ କରୁଛନ୍ତି, ହେ ତାରକା ଗଣ କିମ୍ପା ଦିଶ ସାନ ସାନ, କିମ୍ପା ମାନେ କାହିଁକି, କାହିଁକି ତୁମେ ଏତେ ସାନ ସାନ ଦେଖାଯାଉଛ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ରବି ଅର୍ଥାତ୍ ସୂର୍ଯ୍ୟ, ରଶ୍ମିମାନ ଅର୍ଥାତ୍ ଉଜ୍ଜ୍ୱଳ, ରଶ୍ମି ସୂର୍ଯ୍ୟଙ୍କର କିରଣ, ଯାହା ପାଖରେ କିରଣ ଥାଏ ସେ ଉଜ୍ଜ୍ୱଳ ଦେଖାଯାଏ। ତେଣୁ କବି କହୁଛନ୍ତି ତାଙ୍କୁ କଟାକ୍ଷ କରିକି, ହେ ତାରକା ଗଣ ତୁମେ ପରା ରବି ଭଳି ରଶ୍ମିମାନ, ସୂର୍ଯ୍ୟଙ୍କ ଭଳି ତୁମେ ପରା ଉଜ୍ଜ୍ୱଳ, ତାହେଲେ ତୁମେ ସୂର୍ଯ୍ୟଙ୍କ ତୁଳନାରେ ଏତେ ଛୋଟ କାହିଁକି ଦେଖାଯାଉଛ। ହେ ବିଦେଶୀମାନେ, ତୁମମାନଙ୍କ ଠାରେ ପରା ଅନେକ ଜ୍ଞାନ ଗୁଣ ପ୍ରତିଭା ସବୁ ଭରପୁର ହୋଇକି ଅଛି, ତାହେଲେ ତୁମେମାନେ କାହିଁକି ଆମ ପାଖରେ ନିଜର ହୀନମନ୍ୟତାର, ନିଜର ନୀଚ ମାନସିକତାର ପରିଚୟ ପ୍ରଦାନ କରୁଛ। ପରବର୍ତ୍ତୀ ପଦ, ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। ଦିବସ ଅର୍ଥାତ୍ ଦିନ, ରଜନୀ ଅର୍ଥାତ୍ ରାତି, ପ୍ରଭାକର ଶବ୍ଦର ଅର୍ଥ ସୂର୍ଯ୍ୟ। ତ ଏହି ପଦଟିରେ କବି ତାରକା ତଥା ଇଂରେଜମାନଙ୍କୁ କଟାକ୍ଷ କରି କହିଛନ୍ତି, ହେ ତାରକାମାନେ ଯଦି ତୁମେମାନେ ସୂର୍ଯ୍ୟ ସମ ଅଂଶ ମାନ ତେଜଦୀପ୍ତ, ତାହେଲେ ସୂର୍ଯ୍ୟ ଯେତେବେଳେ ଦିନରେ ବାହାରେ ତୁମେ କ'ଣ ପାଇଁ ଦିନରେ ବାହାର ନାହିଁ, କ'ଣ ପାଇଁ ତୁମେ ଲୁଚି ଲୁଚି ରାତିରେ ବାହାର। ତୁମେ ଯଦି ପ୍ରକୃତରେ ସୂର୍ଯ୍ୟ ସମ ତେଜିଆନ, ତେବେ ତୁମ ମନରେ ଭୟ କାହିଁ ପାଇଁ। ଯେଉଁମାନେ ସାଧାରଣତଃ ଅନୀତି କରନ୍ତି, ଦୁର୍ନୀତି କରନ୍ତି, ଚୋର ଲୁଣ୍ଠନକାରୀ, ସେହିମାନେ ହିଁ ରାତିରେ ଆସିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ତୁମେମାନେ ତ ଅନେକ ଗୁଣର ଅଧିକାରୀ, ତାହେଲେ ତୁମେ କାହିଁକି ରାତିରେ ଆସୁଛ। ତାହେଲେ କ'ଣ ବୁଝିବାକୁ ପଡ଼ିବ, ତୁମେମାନେ ମଧ୍ୟ ଚୋର ଲୁଣ୍ଠନକାରୀ, ଶୋଷଣକାରୀ, ଦୁର୍ନୀତି ଅନୀତିକାରୀ, କିମ୍ବା ତୁମେମାନେ ଯେଉଁ ବୃଥା ଅହମିକା ପୋଷଣ କରିଛ କି ତୁମେମାନେ ହେଉଛ ଶ୍ରେଷ୍ଠ, ଏ ଜଗତରେ ୟୁରୋପୀୟମାନେ ଇଂରେଜମାନେ ହିଁ ଶ୍ରେଷ୍ଠ, ତାହା ତୁମମାନଙ୍କର କେବଳ ବୃଥା ଆସ୍ଫାଳନ ମାତ୍ର, ସେଥିରେ ସତ୍ୟତା ଆଦୌ ନାହିଁ। ଏଭଳି ଭାବରେ କବି ତୀକ୍ଷ୍ଣ ବିଦ୍ରୁପ କରିଛନ୍ତି, ବ୍ୟଙ୍ଗ କରିଛନ୍ତି, କଟାକ୍ଷ କରିଛନ୍ତି ଇଂରେଜମାନଙ୍କୁ, ତାରାମାନଙ୍କୁ ବିଦ୍ରୁପ କରିବା ଛଳରେ। ତୁମମାନଙ୍କ ମନରେ ଭୟ ରହୁଛି, ଅର୍ଥାତ୍ ତୁମେମାନେ ନିଶ୍ଚିତ ରୂପରେ ସୂର୍ଯ୍ୟ ସମ ତେଜିଆନ ନୁହଁ, ତେଣୁ ତୁମେ ରାତିରେ ପ୍ରତିଭାତ ହେଉଛ, ତୁମେ ରାତିରେ ଦୃଷ୍ଟିଗୋଚର ହେଉଛ, କାରଣ ତୁମ ଭିତରେ ସୂର୍ଯ୍ୟ ସମ ଅନ୍ୟର ଅନ୍ଧକାରକୁ, ଅନ୍ୟର ଦୁଃଖକୁ ଦୂରୀଭୂତ କରିବାର ଗୁଣ ତୁମ ନିକଟରେ ନାହିଁ। ତାପରେ ଆସିଲା, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଓହୋ, କବି କହୁଛନ୍ତି ଏଠାରେ, ମୁଁ ଏବେ ଜାଣିଲି ତୁମେ ସୂର୍ଯ୍ୟ ସତ,
କିନ୍ତୁ ସେହି ସୂର୍ଯ୍ୟର ରଶ୍ମିକୁ କେବଳ ନିଜ ଜଗତ ମଧ୍ୟରେ ତୁମେ ସୀମିତ ରଖିଛ ଏବଂ ନିଜ ଜଗତକୁ ତୁମେ ଆଲୋକିତ କରିବାରେ ଲାଗିଛ। କବି କହୁଛନ୍ତି, ହୁଏତ ତୁମ ପାଖରେ ଜ୍ଞାନ ଥାଇପାରେ, ହୁଏତ ତୁମ ପାଖରେ ପ୍ରତିଭା ଥାଇପାରେ, ହୁଏତ ତୁମ ପାଖରେ ଅନେକ ଗୁଣ ଥାଇପାରେ, କିନ୍ତୁ ସେ ଜ୍ଞାନ, ସେ ପ୍ରତିଭା, ସେ ଗୁଣ କେବଳ ଆଉ କେବଳ ତୁମରି ଦେଶର ଲୋକମାନଙ୍କ ଉନ୍ନତିରେ ଲାଗୁଛି। ତାଙ୍କରି ଉନ୍ନତି ବିଧାନ କରିବାରେ ତୁମେ ସଦାସର୍ବଦା ତଲ୍ଲୀନ ହୋଇ ରହିଅଛ। ତୁମ ଜ୍ଞାନ, ତୁମ ଗୁଣ, ତୁମ ପ୍ରତିଭା ଆମର ଦୁଃଖ ଦୂର କରିବାରେ ତା'ର କୌଣସି ବି ଭୂମିକା ନାହିଁ। ତେଣୁ ତୁମେ ଆମ ପାଖରେ କ୍ଷୁଦ୍ର ତାରା ଭଳି ଦେଖାଯାଉଛ। ତା ପର ପଦଟି ହେଉଛି, ଆମ୍ଭ ଭାସ୍କର କୁତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ ଭାସ୍କର ଅର୍ଥାତ୍ ଆମ ସୂର୍ଯ୍ୟ, ଆମ ଦେଶର ଯେଉଁମାନେ ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ ପ୍ରତିଭାବାନ ବ୍ୟକ୍ତି, ଯେଉଁମାନେ ବିଦ୍ୱାନ ଜ୍ଞାନୀ ଗୁଣୀ, ସେମାନଙ୍କୁ ତୁମ ରାଜ୍ୟ ଲୋକ ସାରା, ତୁମ ରାଜ୍ୟର, ତୁମ ଜଗତର ସମସ୍ତ ଲୋକ, ତୁମ ଦେଶର ଲୋକମାନେ କ'ଣ କରୁଛନ୍ତି? ବୋଲୁଛନ୍ତି ଗଗନ ଅର୍ଥାତ୍ ଆକାଶର କ୍ଷୁଦ୍ର ଏକ ତାରା। ସେମାନେ ଆମକୁ ତାତ୍ସଲ୍ୟ କରି କ'ଣ କହନ୍ତି? ତୁମେ ହେଉଛ ଗୋଟେ ତାରା ସଦୃଶ କ୍ଷୁଦ୍ର ଜୀବଟିଏ। ଅର୍ଥାତ୍ ଆମ ପ୍ରତିଭାର ସେମାନେ ମୂଲ୍ୟାୟନ ଠିକ୍ ରୂପରେ କରିପାରନ୍ତି ନାହିଁ। ସେମାନେ ଆମକୁ ସଦାସର୍ବଦା ହୀନ ଦୃଷ୍ଟିରେ ଦେଖନ୍ତି। ଆମ ଭାସ୍କର ଯିଏ ଆମ ପାଇଁ ତେଜିଆନ ସୂର୍ଯ୍ୟ ଭଳି ସଦାସର୍ବଦା ଆମର ଉପକାରରେ ଲାଗିଥାନ୍ତି, ସେତେବେଳେ ତୁମ ରାଜ୍ୟ ଲୋକ, ତୁମ ଦେଶର ଲୋକେ କ'ଣ କୁହନ୍ତି? ତାଙ୍କୁ କ୍ଷୁଦ୍ର ଏକ ତାରା କହି ତାତ୍ସଲ୍ୟ କରିଥାନ୍ତି, ପରିହାସ କରିଥାନ୍ତି, ଉପହାସ କରିଥାନ୍ତି। ସେମାନେ ତା'ର ବଡ଼ପଣକୁ କଦାପି ସ୍ୱୀକୃତି ଦିଅନ୍ତି ନାହିଁ। ପରବର୍ତ୍ତୀ ପଦ ହେଉଛି, ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର ନଦୀ ସନ୍ତି ତେଣୁ ଦିନେ ନହୁଅ ଭାସ୍ୱର। ଭାସ୍ୱର ଶବ୍ଦର ଅର୍ଥ ପିଲାମାନେ ଉଜ୍ଜ୍ୱଳ। ପୁଣି କବି କହୁଛନ୍ତି, ଠିକ୍ ଯେମିତି ତୁମ୍ଭ ରାଜ୍ୟରେ, ତୁମ୍ଭ ସାମ୍ନାରେ ଆମ ଭାସ୍କର, ଆମ ସୂର୍ଯ୍ୟର ଉଜ୍ଜ୍ୱଳତା, ଆମ ସୂର୍ଯ୍ୟର କିରଣ ଯେମିତି ଭାବରେ ଦେଖା ନଯାଏ, ତୁମକୁ ଦେଖା ନଯାଏ, ଯେଭଳି ଭାବରେ ତୁମେ ଆମ ଭାସ୍କରକୁ ଅବମାନନା କର, ତାଙ୍କର ଗୁଣକୁ ସ୍ୱୀକାର କରିବାକୁ କୁଣ୍ଠାବୋଧ କର, ଠିକ୍ ସେହିଭଳି ଭାବରେ ତୁମର ଗୁଣ ମଧ୍ୟ ତୁମ ଜଗତ ଭିତରେ ସୀମିତ ହୋଇ ରହିଥିବାରୁ ଆମ ପାଖରେ ତାହା ପହଞ୍ଚିପାରେ ନାହିଁ। ତେଣୁ ତୁମେ ଆମ ପାଖରେ ଭାସ୍ୱର ହୁଅ ନାହିଁ, ଅର୍ଥାତ୍ ଉଜ୍ଜ୍ୱଳ ଦେଖାଯାଉ ନାହିଁ, ତୁମ ଗୁଣକୁ ଆମେ ପୂଜା କରିବୁ ନାହିଁ, କାରଣ ସେ ଗୁଣ ଦ୍ୱାରା ଆମ ପାଖରେ କିଛି ଉପକାର ସାଧିତ ହେଉନାହିଁ, ସେ ପ୍ରତିଭାର ପ୍ରୟୋଗ ଆମର ଉନ୍ନତି ବିଧାନ ପାଇଁ କରାଯାଉ ନାହିଁ। ତେଣୁ ସେ ପ୍ରତିଭା, ସେ ଗୁଣ ଆମ ପାଇଁ ନିରର୍ଥକ, ସେ ପ୍ରତିଭା, ସେ ଗୁଣ ବିଶିଷ୍ଟ କିରଣ ଆମ ପାଖରେ ପହଞ୍ଚିପାରୁନାହିଁ। ତେଣୁ ଆମେ ମଧ୍ୟ ତୁମକୁ ଏକ ତାରକା ସଦୃଶ ହିଁ ମନେ କରୁଛୁ, ଠିକ୍ ଯେମିତି ତୁମେ ଆମ ଜଗତର ସୂର୍ଯ୍ୟକୁ ଛୋଟ ତାରା ଭଳି ବ୍ୟବହାର ଦେଖେଇଥାଅ। ପୁଣି କବି କହୁଛନ୍ତି, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। କବି ଆମ ଦେଶବାସୀଙ୍କୁ ଅଧିକ ଉନ୍ନତ ଦର୍ଶାଇବାକୁ ଯାଇ କହୁଛନ୍ତି, ହେ ତାରା ଜଗତର ଲୋକମାନେ, ହେ ବିଦେଶୀମାନେ, ତୁମେମାନେ ସିନା ଆମ ଦେଶର ପ୍ରତିଭାବାନ ବ୍ୟକ୍ତିଙ୍କୁ, ଆମ ଦେଶର ବିଶିଷ୍ଟ ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କୁ ଛୋଟ ତାରା କହି ଉପହାସ କର, ହେଲେ ଏ କଥାରେ ମହତ ଲୋକ ଅର୍ଥାତ୍ ଆମ ଭାରତୀୟ ବିଶିଷ୍ଟ ବ୍ୟକ୍ତିମାନେ ହେଉଛନ୍ତି ମହତ ଲୋକ, ତାଙ୍କର ହୃଦୟ ଉଦାର, ତାଙ୍କର ହୃଦୟ ବିଶାଳ, ତୁମର ଏଇ ତାତ୍ସଲ୍ୟ ଭରା ଉପହାସ ଭରା କଥାରେ ଆମର କିଛି ଯାଏ ଆସେ ନାହିଁ, ଆମକୁ କିଛି ଫରକ ପଡ଼େ ନାହିଁ। କାହିଁକି ନା ସେମାନେ ଜାଣନ୍ତି, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ଭାସେ ଅର୍ଥାତ୍ କହେ, ଯାହାକୁ ଯେଉଁଭଳି ଦେଖାଯାଏ ସେ ସେହିଭଳି ଭାବରେ କହେ। ଏଇଟା ହେଉଛି ଦୃଷ୍ଟିଭଙ୍ଗୀର କଥା, ଯାହା ଦୃଷ୍ଟିଭଙ୍ଗୀ ଯେତେ ବ୍ୟାପ୍ତ, ଯାହା ଦୃଷ୍ଟିଭଙ୍ଗୀ ଯେତେ ପ୍ରସାରିତ, ଯେତେ ବିକଶିତ, ସିଏ ସେତିକି ଉନ୍ନତ ଚିନ୍ତା କରିପାରେ। ଯେହେତୁ ତୁମେମାନେ ହେଉଛ ସଂକୀର୍ଣ୍ଣ ମନା, ତୁମ ଦୃଷ୍ଟିଭଙ୍ଗୀ ସଦାସର୍ବଦା ନୀଚ ସଂକୀର୍ଣ୍ଣ, ତେଣୁ ତୁମମାନଙ୍କ ପାଖରେ ଆମ ଦେଶର ଜ୍ଞାନୀଗୁଡ଼ିଙ୍କର ପ୍ରତିଭା ଆଦୌ ଦେଖାଯାଏ ନାହିଁ। ତେଣୁ ତୁମେମାନେ ତାଙ୍କୁ ତାତ୍ସଲ୍ୟ କର, ଉପହାସ କର, ତାଙ୍କର ପ୍ରତିଭାକୁ ସ୍ୱୀକୃତି ଦିଅ ନାହିଁ, କିନ୍ତୁ ଏ କଥାରେ ଆମ ଦେଶର ପ୍ରତିଭାବାନ ବ୍ୟକ୍ତିମାନଙ୍କର କୌଣସି ପ୍ରକାର ଅବଶୋଷ ନଥାଏ। ସେମାନେ କଦାପି ଏଥିରେ କୌଣସି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ସେମାନେ ମହତ୍ ବ୍ୟକ୍ତି, ତାଙ୍କ ହୃଦୟ ମହାନ, ସେମାନେ ସେଇ ନିଜର ବଡ଼ପଣରେ ତୁମମାନଙ୍କର ଏଇ ଅଜ୍ଞାନତାକୁ, ତୁମମାନଙ୍କର ଏଇ ଉପହାସକୁ ସହ୍ୟ କରି ନିଅନ୍ତି। ମାତ୍ର ତୁମମାନଙ୍କ ପାଖରେ ସେହି ମହତ୍ପଣ ନାହିଁ। ଯେମନ୍ତମାନେ ଯେଉଁଭଳି, ତେମନ୍ତମାନେ ସେହିଭଳି, ଭାସେମାନେ କହେ। କବି ରାଧାନାଥ ରାୟ କହିଛନ୍ତି, ଯାମନ ଯେପରି ତା ପାଇଁ ସେପରି ଫଳ ତୋଳିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭ ଇ ନୀଚ ମନା ଲଭେ ବିଷ। ଅର୍ଥାତ୍ ଯାହା ମନ ଯେପରି ସେ ସେହିଭଳି ଭାବରେ ଆଚରଣ କରିଥାଏ, ସେ ସେହିଭଳି ଭାବରେ
ଫଳପ୍ରାପ୍ତି କରିଥାଏ। ଉଚ୍ଚମାନା ଉଚ୍ଚରେ ଅମୃତ ଲାଭ କରୁଥିଲା ବେଳେ ନୀଚମାନା ସଦାସର୍ବଦା ବିଷ ହିଁ ଲାଭ କରିଥାଏ। ତେଣୁ ଆମ ବିଦ୍ୱାନ ଜନମାନେ ହେଉଛନ୍ତି ମହତ୍, ତେଣୁ ତୁମମାନଙ୍କର ସେ ଅଜ୍ଞାନତା ପ୍ରସୂତ ତାତ୍ସଲ୍ୟ ଭରା ଉପହାସ ଭରା ବାଣୀରେ ସେମାନେ ଆଦୌ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ। ପରବର୍ତ୍ତୀ ପଦଟି ହେଉଛି, ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। କବି କହିବାକୁ ଚାହୁଁଛନ୍ତି, ଯଦିଓ ତୁମେ ନିଜକୁ ବଡ଼ ବୋଲି, ଯଦିଓ ତୁମେ ନିଜକୁ ଶ୍ରେଷ୍ଠ ବୋଲି, ଯଦିଓ ତୁମେ ନିଜକୁ ଜ୍ଞାନୀ ଗୁଣୀ ପ୍ରତିଭାବାନ ବୋଲି ମନେ କରୁଛ, ତାହେଲେ ହୁଏତ ସେଇ ପ୍ରତିଭା, ସେଇ ଜ୍ଞାନ, ସେଇ ଗୁଣ, ସେସବୁ ତୁମ୍ଭେ କ'ଣ କର ନା ନିଜ ରାଜ୍ୟରେ ହିଁ ଖର୍ଚ୍ଚ କର। ହେ ତାରକାମାନେ, ଯେମିତି ଆମର ବିଜ୍ଞାନ କହୁଛି କ'ଣ ନା, ଅନେକ ସୌରଜଗତ ରହିଅଛି, ଯେଉଁମାନେ ଆମକୁ ତାରା ସଦୃଶ ଦେଖାଯାଆନ୍ତି ସେମାନେ ପ୍ରକୃତରେ ସୂର୍ଯ୍ୟଙ୍କ ଠାରୁ ଅନେକ ବଡ଼, କିନ୍ତୁ ଯେହେତୁ ସେମାନେ ତାଙ୍କ ଜଗତରେ ଅଛନ୍ତି, ଆମଠାରୁ ବହୁତ ଦୂରରେ ଅଛନ୍ତି, ଆମେ ବାସ କରୁଛୁ ସୌରଜଗତରେ, ତେଣୁ ଆମ ସୂର୍ଯ୍ୟ ମଧ୍ୟ ଗୋଟିଏ ତାରା, କିନ୍ତୁ ସେ ଆମ ନିକଟରେ ଅଛି, ଆମକୁ ତାର କିରଣ ଦେଉଛି, ତେଣୁ ସେ ଆମକୁ ବଡ଼ ଦେଖାଯାଉଛି। ତାରାମାନେ ତାଙ୍କ ଜଗତରେ ଅଛନ୍ତି, ଆମଠାରୁ ବହୁତ ଦୂରରେ ଅଛନ୍ତି, ସେମାନେ ତେଣୁ ଆମକୁ କ୍ଷୁଦ୍ର ଦେଖାଯାଆନ୍ତି। ତ କବି କହୁଛନ୍ତି କ'ଣ ନା, ହେ ତାରକାମାନେ, ଯଦିଓ ତୁମ ପାଖରେ ସୂର୍ଯ୍ୟ ସମ ପ୍ରଚଣ୍ଡ କିରଣ ରହିଛି, ବା ସୂର୍ଯ୍ୟଠାରୁ ଅଧିକ କିରଣ ରହିଛି, ସୂର୍ଯ୍ୟଠାରୁ ଅଧିକ ଗୁଣ ରହିଛି, କିନ୍ତୁ ସେ ଗୁଣ, ସେ କିରଣ ତୁମେ କେଉଁଠି ଦେଉଛ ନା ତୁମ୍ଭ ରାଜ୍ୟରେ, ଅର୍ଥାତ୍ ତୁମ୍ଭ ଜଗତରେ। ସେ ତାରା ତାଙ୍କ ସୌରଜଗତରେ ଦେଉଛନ୍ତି, ତାଙ୍କ ଜଗତରେ ଦେଉଛନ୍ତି, ଠିକ୍ ଯେଉଁଭଳି ଭାବରେ ଇଂରେଜମାନେ କ'ଣ କରୁଛନ୍ତି, ୟୁରୋପୀୟମାନେ କ'ଣ କରୁଛନ୍ତି, ତାଙ୍କ ପ୍ରତିଭା, ତାଙ୍କ ଜ୍ଞାନର ବିନିଯୋଗ ତାଙ୍କ ଦେଶବାସୀଙ୍କ ପାଇଁ କରୁଛନ୍ତି, ତାଙ୍କ ଦେଶବାସୀଙ୍କ ଉନ୍ନତି ବିଧାନ ପାଇଁ କରୁଛନ୍ତି। ତେଣୁ ସେଠାରେ ତୁମ୍ଭର ରବିପଣ ଥିବ, ରବିପଣ ଅର୍ଥାତ୍ ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟପଣ ଅର୍ଥାତ୍ ଏଠି ସୂର୍ଯ୍ୟକୁ ଶ୍ରେଷ୍ଠ ବୋଲି ହିସାବ କରାଯାଇଛି, ତେଣୁ ତୁମର ଶ୍ରେଷ୍ଠପଣ, ତୁମର ବଡ଼ପଣ, ତୁମର ଗରିମା, ତୁମର ବଡ଼ିମା, ଏସବୁ କେଉଁଠି ଥିବ, ତୁମ ରାଜ୍ୟରେ ଥିବ। ତୁମ ରାଜ୍ୟର ଲୋକେ ତୁମକୁ ଶ୍ରେଷ୍ଠ କହୁଥିବେ, କିନ୍ତୁ ଆମେ ତୁମକୁ ଶ୍ରେଷ୍ଠ କହିବାର କୌଣସି କାରଣ ନାହିଁ, ତୁମର ସେଇ ଜ୍ଞାନ ଗୁଣ, ତୁମର ସେଇ ପ୍ରତିଭା ଆମ ପାଖରେ ପହଞ୍ଚି ହିଁ ପାରୁନାହିଁ। ତାରାଙ୍କର କିରଣ ଯଦି ଆମ ପାଖରେ ପହଞ୍ଚି ପାରିବ ନାହିଁ, ତାହେଲେ ଆମକୁ କେମିତି ତାରା ଶ୍ରେଷ୍ଠ ବୋଲି ଲାଗିବ। ପିଲାମାନେ ବୁଝିପାରୁଛ ତ, ତାରାମାନେ ଯେହେତୁ ତାଙ୍କ ଜଗତରେ ତାଙ୍କର କିରଣ ବାଣ୍ଟୁଛନ୍ତି, ତେଣୁ ତାଙ୍କ ଜଗତର ଲୋକେ ତାରାକୁ ସୂର୍ଯ୍ୟ ସମ ସମ୍ମାନ ପ୍ରଦାନ କରୁଥିବେ, ଠିକ୍ ଯେଉଁଭଳି ଭାବରେ ୟୁରୋପୀୟମାନେ, ଇଂରେଜମାନେ ତାଙ୍କ ଦେଶରେ କ'ଣ କରୁଛନ୍ତି, ତାଙ୍କର ଜ୍ଞାନର ବିତରଣ କରୁଛନ୍ତି, ତାଙ୍କ ପ୍ରତିଭାର ସେଇ ବିନିଯୋଗ କରୁଛନ୍ତି, ତେଣୁ ତାଙ୍କରି ଦେଶରେ, ତାଙ୍କରି ରାଜ୍ୟରେ ଲୋକମାନେ ତାଙ୍କୁ ଶ୍ରେଷ୍ଠ ବୋଲି ଭାବୁଥିବେ, ତାଙ୍କୁ ପୂଜା କରୁଥିବେ, କିନ୍ତୁ ଆମ ପାଖରେ ସେ ରବିପଣ, ସେ ଶ୍ରେଷ୍ଠପଣ ଦେଖାଉ ନାହିଁ, କାରଣ ଆମେ ତୁମକୁ କଦାପି ଶ୍ରେଷ୍ଠ ବୋଲି ଭାବିପାରିବୁ ନାହିଁ। ତାପରେ ଆସୁଛି, ଆମ୍ଭ ରାଜ୍ୟେ ଆମ୍ଭର ବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ହେ ତାରକାଗଣ, ହେ ବିଦେଶୀ ଶାସକଗଣ, ମନେ ରଖ, ଆମ ରାଜ୍ୟରେ ନା, ଆମ ଜଗତରେ, ଆମ ରବି, ଆମ ସୂର୍ଯ୍ୟ ତମ ଅର୍ଥାତ୍ ଅନ୍ଧକାର, ଆମ ଅନ୍ଧକାରକୁ କ୍ଷୟ କରେ ଆମ ସୂର୍ଯ୍ୟ, ଆମ ଜଗତରେ ଆମ ଅନ୍ଧକାରକୁ ଆମ ସୂର୍ଯ୍ୟ ହିଁ ଦୂରୀଭୂତ କରେ। ଗୋଟିଏ ତାରା ବାହାରିଲେ ବି ଆମର ଅନ୍ଧକାର ତିଳେ ମାତ୍ର ଦୂରୀଭୂତ ହୁଏ ନାହିଁ, ମାତ୍ର ଗୋଟିଏ ସୂର୍ଯ୍ୟ ବାହାରିଲେ ଆମ ଅନ୍ଧକାର ସମ୍ପୂର୍ଣ୍ଣ ରୂପରେ ଦୂରୀଭୂତ ହୋଇଯାଇଥାଏ। ଅର୍ଥାତ୍ ଆମ ଦେଶର ବିଶିଷ୍ଟ ବ୍ୟକ୍ତିମାନେ, ଆମ ଦେଶର ଯେଉଁମାନେ ଜ୍ଞାନୀ ଗୁଣୀ ପଣ୍ଡିତ ବ୍ୟକ୍ତିମାନେ, ଆମ ଦେଶର ପ୍ରତିଭାବାନ ବ୍ୟକ୍ତିମାନେ ତାଙ୍କ ପ୍ରତିଭାର ବିନିଯୋଗ କରି ଆମର ଦୁଃଖ ରୂପକ ଅନ୍ଧକାରକୁ, ଆମର ଦାରିଦ୍ର୍ୟ ରୂପକ ଅନ୍ଧକାରକୁ, ଆମର ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରିବାରେ ସାହାଯ୍ୟ କରିଥାନ୍ତି। କୌଣସି ବି ତାରା ସେଥିରେ ଟିକିଏ ମାତ୍ର ସାହାଯ୍ୟ କରିନଥାନ୍ତି। ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ, ଏଣୁ ଆମେ ତାଙ୍କରି ଉଦୟ ଚାହୁଁଥାଉ। ଏଠି ଉଦୟ ଅର୍ଥ, ଏଠି ସିନା ରବିଙ୍କର ଉଦୟ ବୋଲି କୁହାଯାଇଛି, କିନ୍ତୁ ପ୍ରକାରାନ୍ତରେ ଦେଖିବାକୁ ଗଲେ ଏଠି ଆମ ଦେଶର ବିଶିଷ୍ଟ ବ୍ୟକ୍ତିମାନଙ୍କର, ପ୍ରତିଭାବାନ ବ୍ୟକ୍ତିମାନଙ୍କର, ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କର ଉନ୍ନତି କଥା କୁହାଯାଇଛି। ତାଙ୍କର କିଭଳି ମଙ୍ଗଳ ବିଧାନ ହେବ, ସେମାନେ କିଭଳି ଅନେକ ଯଶ କୀର୍ତ୍ତିର ଅଧିକାରୀ ହେବେ, ସେ କଥା ଆମେ ପ୍ରତିନିତ୍ୟ କାମନା କରୁଥାଉ, ଆମେ ସଦାସର୍ବଦା ତାଙ୍କୁ ପୂଜା କରୁଥାଉ, ଆମେ ସଦାସର୍ବଦା ତାଙ୍କୁ ସମ୍ମାନ ପ୍ରଦାନ କରୁଥାଉ। କାହିଁକି ନା ସେମାନେ ହିଁ ଆମର ଅଜ୍ଞାନତା ରୂପକ ଅନ୍ଧକାରକୁ ବିନାଶ କରିବେ, ଆମ ଦାରିଦ୍ର୍ୟ ରୂପକ ଅନ୍ଧକାରକୁ ବିନାଶ କରିବେ, ଆମ ଦୁଃଖ ରୂପକ ଅନ୍ଧକାରକୁ ବିନାଶ କରିବେ, କୌଣସି ତାରା କରିବେ ନାହିଁ। ତେଣୁ ତାରା ଉଦୟ ହେଲେ କେତେ, ଅସ୍ତ ହେଲେ କେତେ, ଆମର କୌଣସି ଯାସ ନାହିଁ ସେଥିରେ। ପୁଣି କବି କହୁଛନ୍ତି କ'ଣ ନା, ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଚିବାକୁ ନାହିଁ ତ ପ୍ରଭାବ। ହୁଏତ ତାରକାମାନେ ଆକାରରେ ସୂର୍ଯ୍ୟଠାରୁ ବହୁତ ବଡ଼ ହୋଇଥାଇପାରନ୍ତି,
ଯାହା ବିଜ୍ଞାନ ମଧ୍ୟ କହୁଛି। କିନ୍ତୁ ତୁମେ ଯେତେ ବଡ଼ ହେଲେ ବି ଆମର ସେଥିରେ ଟିକିଏ ହେଲେ ବି ଲାଭ ନାହିଁ। କାହିଁକି ନା ଆମ୍ଭ ତୁମ ମାନେ ଆମ ଅନ୍ଧକାର ନାଶିବାକୁ ଅର୍ଥାତ୍ ନଷ୍ଟ କରିବାକୁ ନାହିଁ ତ ପ୍ରଭାବ, ତୁମର କୌଣସି ପ୍ରଭାବ ନାହିଁ। ପିଲାମାନେ ତୁମେମାନେ ଦେଖିଛ ଅମାବାସ୍ୟା ରାତିରେ କୋଟି କୋଟି ତାରା ଆକାଶରେ ବାହାରିଥାନ୍ତି, କିନ୍ତୁ ଅମାବାସ୍ୟାର ଅମା ଅନ୍ଧକାରକୁ ସେମାନେ ଦୂରୀଭୂତ କରିପାରନ୍ତି କି? ଉତ୍ତର ହେବ ନା। ମାତ୍ର ଗୋଟିଏ ସୂର୍ଯ୍ୟ ସମସ୍ତ ପ୍ରକାରର ଅନ୍ଧକାରକୁ ବିନାଶ କରିପାରେ। ଠିକ୍ ସେହିଭଳି ଭାବରେ କବି କହୁଛନ୍ତି, ତୁମେ ଯେତେ ବଡ଼ ହୁଅ ନା କାହିଁକି, ତୁମେ ଯେତେ ରବିରଶ୍ମିମାନ ହୁଅ ନା କାହିଁକି, ତୁମେ ଯେତେ ଔଜଲ୍ୟପୂର୍ଣ୍ଣ ହୁଅ ନା କାହିଁକି, ତୁମେ ଯେତେ ତେଜିଆନ ହୁଅ ନା କାହିଁକି, ତୁମେ ଯେତେ ତେଜ ଦୀପ୍ତ ହୁଅ ନା କାହିଁକି, ଆମର ସେଥିରେ ଟିକିଏ ହେଲେ କୌଣସି ଲାଭ ନାହିଁ। କାରଣ ହେଉଛି ଆମ ତୁମ ନାଶିବାକୁ ନାହିଁ ତ ପ୍ରଭାବ, ଆମର ଅନ୍ଧକାରକୁ ନାଶ କରିବା ପାଇଁ, ଆମର ଅଜ୍ଞାନତା, ଆମର ଦାରିଦ୍ର୍ୟ, ଆମ ଦୁଃଖକୁ ନଷ୍ଟ କରିବା ପାଇଁ, ବିନାଶ କରିବା ପାଇଁ, ଶେଷ କରିବା ପାଇଁ, ଦୂରୀଭୂତ କରିବା ପାଇଁ ସେଥିରେ ତୁମର କୌଣସି ଅବଦାନ ନାହିଁ, ତୁମ ପାଖରୁ କୌଣସି ସହଯୋଗ ମିଳେ ନାହିଁ। ତେଣୁ ତୁମେ ବଡ଼ ହୁଅ କି ସାନ ହୁଅ, ତୁମେ ଔଜଲ୍ୟଯୁକ୍ତ ହୁଅ କି ନିଷ୍ପ୍ରଭ ହୁଅ, ଆମର ସେଥିରେ ଟିକିଏ ହେଲେ ଯାଇଆସେ ନାହିଁ। ଶେଷ ପଦ ଅଛି, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। କବି କହୁଛନ୍ତି, ଆମେ କାହିଁକି ତୁମକୁ ପୂଜା କରିବୁ, ଆମେ କାହିଁକି ତୁମର ଗୁଣଗାନ କରିବୁ, ଆମେ କାହିଁକି ତୁମର ଶ୍ରେଷ୍ଠତାକୁ ସ୍ୱୀକାର କରିବୁ? କାରଣ ଆମ ସଂସ୍କୃତି ଆମକୁ ଶିଖେଇଛି, ଆମର ଯିଏ ହିତ କରେ ନା, ଯିଏ ଆମର ଉପକାର କରେ, ହିତ ଅର୍ଥାତ୍ ଉପକାର କରେ, ଆମେ ତାର ହିଁ ନାମ ସଦାସର୍ବଦା ଆମ ମୁଖରେ ରଖିଥାଉ, ଆମେ ତାକୁ ହିଁ ସଦାସର୍ବଦା ପୂଜା କରିଥାଉ, ଆମେ ତାକୁ ହିଁ ସଦାସର୍ବଦା ଶ୍ରେଷ୍ଠାସନ ପ୍ରଦାନ କରିଥାଉ। ନହେଲେ ଆମ ସଂସ୍କୃତି, ଆମ ପରମ୍ପରା ଆମକୁ ନିମକ ହାରାମ ବୋଲି କହିବ, କୃତଜ୍ଞ ବୋଲି କହିବ। ଉପକାର କରିବା ପରେ ବି ଯିଏ ତାକୁ ଅସ୍ୱୀକାର କରେ, ଯିଏ ତାକୁ ମାନେ ନାହିଁ, ତାକୁ ନିମକ ହାରାମ କୁହାଯାଏ, ତାକୁ କୃତଜ୍ଞ ବୋଲି କୁହାଯାଏ, ତାକୁ ବେଇମାନ ବୋଲି କୁହାଯାଏ। ତେଣୁ ଆମେ ବେଇମାନ ହେବୁ ନାହୁଁ, ଆମେ ଆମରି ସୂର୍ଯ୍ୟଙ୍କୁ ଉପାସନା କରିବୁ, ଆମ ସୂର୍ଯ୍ୟଙ୍କର ଉନ୍ନତି ସଦାସର୍ବଦା କାମନା କରିବୁ, ତାଙ୍କରି ମଙ୍ଗଳ ହିଁ ଆମେ ପ୍ରାର୍ଥନା କରିବୁ। କାରଣ ଆମ ଦେଶବାସୀ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଷା ଆମ ପାଇଁ ମହାନ। ତେଣୁ ଆମେ ସଦାସର୍ବଦା ଆମ ସୂର୍ଯ୍ୟଙ୍କର ଉନ୍ନତି ବିଧାନ ପାଇଁ ଚେଷ୍ଟା କରିବୁ। ତୁମେମାନେ ଯେତେ ବଡ଼ ହୋଇଥାଅ, ତୁମେମାନେ ଯେତେ ଶ୍ରେଷ୍ଠ ହୋଇଥାଅ, ସେ କଥାକୁ ଆମେ ଆଦୌ ଭୃକ୍ଷେପ କରିବୁ ନାହିଁ। କାରଣ ତୁମର ଶ୍ରେଷ୍ଠତା ତୁମ ରାଜ୍ୟ ଭିତରେ ସୀମିତ, ଆମର ସେଥିରେ କୌଣସି ଉପକାର ସାଧିତ ହୁଏ ନାହିଁ। ଏହିଭଳି ଭାବରେ କବି ଆମ ଦେଶର ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ବିଦେଶୀମାନଙ୍କ ଅପେକ୍ଷା ଶ୍ରେଷ୍ଠତର ବୋଲି ପ୍ରତିପାଦନ କରିଛନ୍ତି ଏବଂ ତାଙ୍କର ଗୁଣଗାନ କରିଛନ୍ତି। କଳା, ଭାସ୍କର୍ଯ୍ୟ, ସାହିତ୍ୟ, ଧର୍ମ, ସାମାଜିକ ସ୍ଥିତି, ବାଣିଜ୍ୟ, ବ୍ୟବସାୟ, ସବୁ କ୍ଷେତ୍ରରେ କିଭଳି ଭାବରେ ଆମେ ତାଙ୍କଠାରୁ ଉନ୍ନତ, ସେହି କଥା କହିବାକୁ ଏଠି କବି ଚେଷ୍ଟା କରିଛନ୍ତି, ନିଜ ସ୍ୱାଭିମାନର ପରିଚୟ ଦେଇଛନ୍ତି। କିନ୍ତୁ ପରୋକ୍ଷ ଭାବରେ ତାରା ବୋଲି ବିଦେଶୀମାନଙ୍କୁ ତୁଳନା କରିଛନ୍ତି, ସୂର୍ଯ୍ୟ ବୋଲି ଆମ ଦେଶର ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ତୁଳନା କରିଛନ୍ତି। ଏହିଭଳି ଭାବରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରି ପ୍ରତୀକାତ୍ମକ ଭାବରେ କବି ଇଂରେଜମାନଙ୍କୁ, ବିଦେଶୀମାନଙ୍କୁ ତୀକ୍ଷ୍ଣ କଟାକ୍ଷ କରିଛନ୍ତି। ତ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ତଥାପି କୌଣସି ଜାଗାରେ ତୁମର ଅବୁଝା ଥାଏ, ତାହେଲେ କମେଣ୍ଟ ବକ୍ସ ଖୋଲା ଅଛି, ତୁମେ ନିଶ୍ଚିତ ରୂପରେ ମୋତେ ପଚାରିପାରିବ, ମୁଁ ଚେଷ୍ଟା କରିବି ତୁମକୁ ଉତ୍ତର ଦେବା ପାଇଁ। ତ ଆଜିର ଭିଡ଼ିଓରେ ଏତିକି। ଈଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।